सुभद्रा योजन बड़ घोषणा करिसेंती उपमुख्यमंत्री प्रभाती परिडा। योग्य परिवार प्रति महिला को मिलिबो योजनार लाभ। सुभद्रा योजना को नहीं असंतोष देखादेबा परे मंगलवार नुआ घोषणा करिसेंती प्रभाती परिडा। गोटे परिवार एकाधिक महिला थिले भी समस्ते सुभद्रा योजन टंका पाइबा को हकदार बोली कहिसेंती। या छड़ा विधवा और छात्रवृत्ति पाउथिबा महिला मानंकु योजनार अंतर्भुक्त करा जिवो। सोमवार सुभद्रा योजनार गाइडलाइन घोषणा करथिले राज्य सरकार। गाइडलाइन को नहीं महिला असंतोष देखादेबा परे नुआ घोषणा करिसेंती उपमुख्यमंत्री। परिवार सबु योग्य महिला को मिलिबो सुभद्रा टंका एवं सुभद्रार गाइडलाइन आसिला परे द्वंद्व थिला असंतोष भी थिला किए पाइबे केमिति पाइबे ताकु नै कि जोठ महिला भितर असंतोष देखिबा को मिलिथिला। एक क्षेत्र में गत काली उपमुख्यमंत्री प्रभाती परिडा आउ एक नुआ घोषणा करिसेंती एवं कहिसेंती कि गोटे परिवार जिते जन योग्य महिला थिबे समस्त को ए योजना अंतर्गत करा जिवो। एमिति कि जे विधवा महिला रहिसेंती जे छात्रवृत्ति पाउसेंती छात्री माने रहिसेंती तांको मध्ये एहा प्रदान करा जिवो बोली कहिसेंती प्रभाती परिडा। परिवार सबु महिला जो माने योजना पई योग्य हिताधिकारी समस्त को सुभद्रा अंतर्भुक्त करा जिवो बोली कहिसेंती उपमुख्यमंत्री। सुभद्रा योजनार गाइडलाइन आसिला परे ऑनलाइन एवं ऑफलाइन ने आपण माने आवेदन करिपरिबे। एथिसहित अत्यंत सरल ढंग से आवेदन करिया पई फॉर्म रे उल्लेख करा जायछि जहाँ को लेके कोनोसी कष्ट नाही। टोल फ्री नंबर मध्ये जारी करा जायछि। सेपटे किए योग्य होइथिबे किए योग्य हिताधिकारी रहिबे एवं जुलाई 1, 2024 रु जे हिताधिकारी थिबे से 21 60 वर्ष भितर होता दरकार। 21 वर्ष कम नुहे 60 वर्ष अधिक नुहे से माने ए योजना अंतर्भुक्त हो पारे। यह छड़ा मध्य अनेक गाइडलाइन रही कि वार्षिक 2.5 लाख रु अधिक आय हो घरे किंवा परिवार रे संपर्क कहीं भी एमएलए एमपी किंवा एक्स एमएलए एक्स एमपी नथिबे सरकारी चाकरिया नथिबे एमती अनेक गुड़े क्राइटेरिया रही। ता भितर सरकार कहते कि 1 कोटी महिला ए योजना अंतर्गत सुविधा नेबे किंतु ये तमाम निर्देशावली को देखिले क्राइटेरिया को देखिले हे तो 1 कोटी महिला या अंतर्गत न आसी पारती कह किंतु गाइडलाइन को लेकिन असंतोष देखादेला गत काली बड़ घोषणा करते उपमुख्यमंत्री एवं कहते कि जो मैंने घरे योग्य महिला थे गोटे परिवार एकाधिक योग्य महिला थिले से योजना अंतर्भुक्त कर सुभद्रा योजना अंतर्भुक्त करा गत काली प्रभाती परिडा कहते घटन महिला माने गाइडलाइन आसिला परे किछि कांक्षर असंतोष जाहिर करथिले गाइडलाइन को नहीं। अधिक आलोचना पे आवश्यक ज्योत्सना जोड़ी होती ज्योत्सना सुभद्रार गाइडलाइन को नहीं किछि क्षेत्र असंतोष थिला किंतु गतकाली आउ गोटे बड़ घोषणा कले प्रभाती परिडा कि गोटे परिवार जदि एकाधिक योग्य महिला भी अच्छा हिताधिकारी रही योजना अंतर्भुक्त होड़ घोषणा करतिक्रिया कौन रही योजना को लेकिन कौन आशा रखुंट निश्चित भाव में महिला मैंने प्रथम तो सुभद्रा योजना जो निर्वाचन आगुरी कहुला से समय उत्साही थे एवं जो घोषणा कराई सुभद्रा योजन पैसा मिले एप्लाय करते नहीं बेस खुशी होती गोटे पर एकाधिक महिला थी सुभद्रा योजन सामिल करम सहित किसी महिला अच्छा पचारे से कौन कहते ये जो सुभद्रा योजना रही है ये कहु एकाधिक महिला को गोटे घर दिजाव बाकी 5000 लखा मासे जे घरे निश्चित भाव से कहते 5000 टकर कौन करेंगे अधिक पैसा देने काम दे था कहते आप गोटे पर सरकार कहते अन्न मान को मिले अविवाहित झील मान को मिली कहते सुभद्रा योजन आपको कही थे 50000 टाँ भोट आगु देवी बोल 50000 टा 10000 5000 देवी आम तो बिजनेस रे काना हवाड़ा एक ही थोड़ा देले भल
ଏଇ ଯୋଜନାରେ ଆପଣଙ୍କୁ ପାଞ୍ଚ ବର୍ଷରେ ମିଳିଯିବ ପଚାଶ ହଜାର ଟଙ୍କା ବୋଲେ ଏଇଟା ସୁଜା ପର୍ବ ନାଇଁ ନା ଦେଖନ୍ତୁ ସେମାନେ କହୁଛନ୍ତି ଯେ ସେମାନେ କିଛି ଜାଗାରେ କନଫ୍ୟୁଜନ ମଧ୍ୟ ଅଛି ମହିଳାମାନଙ୍କ ଭିତରେ ଯେ ଏଇ ପଇସା ଫେରସ୍ତ ହେବ ନା ନାହିଁ ବୋଲିକି ଏଇ ଯୋଉ ପଇସା ମିଳିବ ସରକାର ତରଫରୁ ପ୍ରତ୍ୟେକ ମାସ ପ୍ରତ୍ୟେକ ଛଅ ମାସରେ ପାଞ୍ଚ ହଜାର ଟଙ୍କା ଏବଂ ବର୍ଷକୁ ଦଶ ହଜାର ଟଙ୍କା ତ ଏଥିରେ ତୁମେ ଭାବୁଛ ବର୍ଣ୍ଣ ତୁମେ କାଣ କାଣ ଫାଇଦା ଦେବା ମହିଳାଙ୍କ ଭିତରେ ଏବେ ବି ସୁଭଦ୍ରା ଯୋଜନାକୁ ନେଇକି ବହୁତ ଦ୍ୱନ୍ଦ୍ୱ ରହୁଛି। ଯେଉଁ ଟଙ୍କା ମିଳିବ ତାକୁ ଫେରସ୍ତ କରାଯିବ କି ଏମିତି କିଛି ପ୍ରଶ୍ନ ବି ମହିଳାଙ୍କ ଭିତରେ ରହୁଛି, ଯାହାକୁ ନେଇକି ସରକାର ପରବର୍ତ୍ତୀ ସମୟରେ ଆଉ ଟିକେ କ୍ଲାରିଟି ଦେବେ ଆଶା କରାଯାଉଛି। ଧନ୍ୟବାଦ ବଲାଙ୍ଗୀର ଯୋଜନା ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରାନ୍ତରୁ ଆମେ ମହିଳାଙ୍କର ପ୍ରତିକ୍ରିୟା ନେଉଛୁ। ବାଲେଶ୍ୱର ମହିଳା କ'ଣ କହୁଛନ୍ତି ସୁଭଦ୍ରା ଯୋଜନାକୁ ନେଇକି, ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମକୁ ଅପଡେଟ୍ ଦେଉଛନ୍ତି ସୁମନା। ସମସ୍ତେ ପାଇବେ ସୁଭଦ୍ରା। ଏଇ ସୁଭଦ୍ରା ଯୋଜନାକୁ ନେଇକରି ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା। ଲଗାତାର ଭାବରେ ଆମେ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇ ଆସିଛୁ ଯେ ପ୍ରତ୍ୟେକ ଦିନ ଯାହାକି ନୂଆ ନୂଆ ଯେଉଁ ଏସ୍ଓପି ଆସେ ତାକୁ ନେଇକି ମଧ୍ୟ ଯେଉଁ ମହିଳାଙ୍କ ଭିତରେ ଦ୍ୱନ୍ଦ୍ୱର ଏବଂ ସେମାନଙ୍କର ଅଭିଯୋଗ ମଧ୍ୟ ଥାଏ। ତ ପ୍ରଥମେ ଯେତେବେଳେ ନିର୍ବାଚନୀ ଇସ୍ତିହାର ରହିଥିଲା ଯେ ସମସ୍ତେ ଏଥିରେ ସାମିଲ ହେବେ, ମହିଳାଙ୍କୁ ମିଳିବ ଯାହାକି ସୁଭଦ୍ରାରେ ପଚାଶ ହଜାର ଟଙ୍କା, ପରବର୍ତ୍ତୀ ସମୟରେ ଏସ୍ଓପି ଜାରି ହେଲା ଏବଂ ଏସ୍ଓପିରେ କେଉଁମାନେ ପାଇବେ କେଉଁମାନେ ପାଇବେ ନାହିଁ ସେ ନେଇ ମଧ୍ୟ ଯାହାକି ଗାଇଡ୍ଲାଇନ୍ ମଧ୍ୟ ଆସିଲା, କିନ୍ତୁ ତାକୁ ନେଇକି ମଧ୍ୟ ଅସନ୍ତୋଷ ବଢ଼ିଲା। ତେଣୁ ଏବେ ସ୍ପଷ୍ଟ ହେଇଛି ଯେ ସମସ୍ତେ ଏଥିରେ ସାମିଲ ହେବେ, ବର୍ତ୍ତମାନ ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହଁ, ଏଇଟା ଶୁଣିକି ବି ଖୁସି ଲାଗୁଛି। ଆଗରେ ତ ସବୁ ପରିବାରରୁ ଜଣଙ୍କୁ କହୁଥିଲେ, ଏବେ ତ ସମସ୍ତଙ୍କୁ ମିଳିବ, ତ ସେଥିପାଇଁ ମୁଁ ଖୁସି। କିନ୍ତୁ ଯୋଜନାଟା ଯଦି ଏକକାଳୀନ ମିଳିଥାନ୍ତା ତ ଆମେ ଟିକେ ଲାଭ ପାଇଥାନ୍ତୁ, କିଛି ଆମେ କାମ କରିଥାନ୍ତୁ କି କ'ଣ, ଯେଉଁ ଦଶ ବର୍ଷରେ ଯେଉଁ ପାଞ୍ଚ ବର୍ଷରେ ଯେଉଁ ଦିଆହେବ ତ ସେଇଟା ଟିକେ ଆମକୁ ଇଏ ଲାଗୁଛି। ପାଇବେ ମାନେ ସବୁଠୁ ଖୁସି ଲାଗିଲା କାଲିର କଥାଟା ଶୁଣି, ଯେ ନାଇଁ ଘର ଭିତରେ ଯୋଉମାନେ ଅଛନ୍ତି ଧର ତିନି ଏକୋଇଶ ବର୍ଷରୁ ଉର୍ଦ୍ଧ ତିନି ଜଣ ଚାରି ଜଣ ଥିଲେ ବି ପାଇବେ, ଷାଠିଏ ବର୍ଷରୁ କମ ସେମାନେ ଯାହା ବି ସମସ୍ତେ ପାଇବେ, ଯେ ଭତ୍ତା ପାଉଛି ଯେ ସ୍କଲରସିପ୍ ଅଛି ପାଇବ। କିନ୍ତୁ ଏଇଟା ଟିକେ ଆମକୁ ସନ୍ଦେହ ଲାଗୁଛି ଯେ ଡେଲି ଡେଲି ଗୋଟେ ଗୋଟେ ଗାଇଡ୍ଲାଇନ୍ ଚେଞ୍ଜ ହେଉଛି, ତେଣୁ ସରକାର ଫାଇନାଲ୍ କେଉଁଟା କରୁଛନ୍ତି ସେଇଟାକୁ ଆମେ ଅପେକ୍ଷା କରୁଛୁ, ଆଉ ନହେଲେ କିଛି ନାହିଁ ନା। କିନ୍ତୁ ଯେଉଁ କାଲି ଯେଉଁ ଆମର ଜଣେ ମହିଳା ତା ଭିତରେ ରହିଛନ୍ତି ଏବଂ ସେ ଯେଉଁ ମୁଖ୍ୟ ଭୂମିକାଟା ନିଭାଉଛନ୍ତି ସେଥିପାଇଁ ଆମକୁ ଟିକେ ଖୁସି ଲାଗିଲା, କିନ୍ତୁ ସନ୍ଦେହ ବି ରହୁଛି ମନରେ। ଯେହେତୁ ଏସ୍ଓପି ବଦଳୁଛି ଗାଇଡ୍ଲାଇନ୍ ବଦଳୁଛି ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଯେ ସେମାନେ ଯାହାକି ସେମାନଙ୍କ ଭିତରେ ସେ ଆସ୍ଥା ପାଉନି ଯେ ପ୍ରକୃତରେ କେଉଁ ଗାଇଡ୍ଲାଇନ୍ଟା ଫଳପ୍ରଦ ହେବା କାମ କରିବ। ଆପଣ ମାଉସୀ କେତେ ବୟସ ହେବ ଆପଣଙ୍କର? ମୋର 54। ତାହେଲେ ଆପଣ ସାମିଲ ହେବେ ସୁଭଦ୍ରାରେ? ହଁ, ସାମିଲ ହେବେ। ତ କ'ଣ କହିବେ ବର୍ତ୍ତମାନ ହେଉଛି ସମସ୍ତେ ଟଙ୍କା ପାଇବେ, ବର୍ତ୍ତମାନ ଆପଣ ଟଙ୍କା ପାଇଲେ କ'ଣ କରିବେ? ନା, କାଲି ସମାଚାରରେ ଯାହା ଦେଖିଲେ ଆଉ ସମସ୍ତେ ପୁରା ପାଇବେ ସୁଭଦ୍ରା ପଇସା ପାଇବେ, ସେ ମନଟା ଖୁସି ହେଲା ଶୁଣିକି। ଆପଣଙ୍କୁ ସହାୟତା ମିଳିଲେ ଆଉ ସୁଭଦ୍ରା ଟଙ୍କା ପାଇଲେ କ'ଣ କରିବେ ଆପଣ? ଗୋଟେ ଯାହା ହେଲେ ଗୋଟେ ବିଜନେସ୍ ଆରମ୍ଭ କରିମି, ଯେ ବାଟି ହେନେ ଗାଈ ଭାଇ ଆଣିମି କିମ୍ବା ଟେଲର ମେଲର ଏହା କରିକି ପକେଇବି। କୋଉଠି ନା କୋଉଠି ମହିଳାଙ୍କୁ ଗୋଟେ ଆର୍ଥିକ ଯାହାକି ସହାୟତା ମଧ୍ୟ ଯୋଗେଇବ। କ'ଣ କହିବେ ବର୍ତ୍ତମାନ ଯୋଉ ଏସ୍ଓପି ଆସୁଛି ନୂଆ ନୂଆ, କିନ୍ତୁ ଗତକାଲିର ଯୋଉ ଉପମୁଖ୍ୟମନ୍ତ୍ରୀ ଯୋଉ କଥାଟି କହିଛନ୍ତି ତାକୁ ନେଇ ଆମେ ଦେଖୁଛୁ ସମସ୍ତଙ୍କ ମନରେ ଟିକେ ଆଶ୍ୱସ୍ତି ଅଛି, ଖୁସି ଅଛି? ହଁ, ଆମେ ବି ବହୁତ ଖୁସି ଅଛୁ। ତାପରେ ଜଣେ ମା ଯେତେବେଳେ କରୁଛନ୍ତି ଏକା ଟାଇମ୍ରେ ପଚାଶ ହଜାର ଦିନେ, ସେ ଜଣେ ବିଜନେସ୍ କରିବେ ହେଲେ ଦୋଷ ଦୋଷ କରି ଯଦି ପାଞ୍ଚ ବର୍ଷରେ ଯଦି ପଚାଶ ହଜାର, ସେ କୋଉ ବିଜନେସ୍ କରିବ ଆଗେ ଜଣେ ମା ପଚାରନ୍ତୁ। ତାପରେ ଜଣେ ଆର୍ଥିକ ଏବେ ଯେ ଖର୍ଚ୍ଚ ବଢି ଚାଲିଛି, ସେଇ ଦଶ ହଜାର ସେ କରିବ କ'ଣ, କୋଉ ବିଜନେସ୍ ଦେଲେ ତ ବହୁତ, ଏକାଥରେ ପଚାଶ ହଜାର ଦେଲେ ଆମେ ଗୋଟେ ଧୂପ ଇଏ କରିବୁ ବା ଫିନାଇଲ୍ କରିବୁ, ଯୋଉଟା ଟାଇମ୍ରେ ଯେତେ ରେଟ୍ ହେଇଛି ଏବେ ଏଇ ଯୁଗ ଅନୁସାରେ। ତାପରେ ସବୁ ମା ଭାବନ୍ତୁ, ଷାଠିଏ ବର୍ଷ ଗୋଟେ ମିଶନ ଶକ୍ତି ମା ଯେତେବେଳେ ଗଢିଲା ସେତେ ଷାଠିଏ ବର୍ଷ କୌଣସି ଏଜ୍ ପ୍ରୁଫ୍ ନଥିଲା, ଏଜ୍ଟା ଏବେ ଆସିଲା, ତା ଆଗରୁ ଯଦି କରିଥାନ୍ତେ ସେଟା ଭଲ ହୁଅନ୍ତା। ଜଣେ ମା ଟି ଷାଠିଏ ବର୍ଷ ହେଇସାରିଲା ପରେ ତାର ବି ଦୁଃଖ ଅଛି, ସିଏ ବି ମା ଜଣେ ଚିନ୍ତା କରନ୍ତୁ। ବର୍ତ୍ତମାନ କାଗଜପତ୍ର ଏତେ ଜରୁରୀ ହେଇପଡୁଛି ଯେ ଆଧାର କାର୍ଡ ଯାହାର ଥିବ, ଆଧାର କାର୍ଡରେ ଯାହାଙ୍କର ମୋବାଇଲ ନମ୍ବର ଲିଙ୍କ ଥିବ ସେମାନଙ୍କୁ ମିଳିବ, ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଯିବ ଏବଂ ଯାହାକି ବାଟ ମାରଣ ହେବାର ସମ୍ଭାବନା ନାହିଁ, ସିଏ ତ ସ୍ୱାଗତ ଯୋଗ୍ୟ ବହୁତ। ସମସ୍ତେ ଠିକ ମା ହିଁ ପାଉ, ଗୋଟେ ପରିବାରର ଗୋଟେ ଷ୍ଟୁଡେଣ୍ଟ ବି ପାଉ ଭତ୍ତା, କେତେ ଭତ୍ତା, ଜଣେ ପୁରା ପଚାଶ ହଜାର ପାଳିକି ଗୋଟେ ଟିଚର ଚଳିପାରୁନାହିଁ, ଗୋଟେ ମାତ୍ର ଭତ୍ତା ସେ କେତେ ଦେଉଛନ୍ତି ଗୋଟେ ସରକାର, କୋଉଠି ନା କୋଉଠି ସହାୟତା କରିବେ। ଯେ ସୁଭଦ୍ରା ଯୋଜନା ଯେ କାଲି କହିଲେ ଆମେ ଶୁଣିକି ଖୁସି ହେଲୁ, କିନ୍ତୁ ସିଏ ଯେ ପାଞ୍ଚ ବର୍ଷର ଦେବେ ପଇସାଟା ସେଇଟା ଆମେ ଖୁସି ହେଲୁନି, ଆମେ ସେଇଟା ଉପକୃତ ନୁହେଁ, ଏକକାଳୀନ ଦେନେ ଆମେ ଉପକୃତ। ଏତେ ଟାଇମ୍ ମିଳିଥିଲେ ଆପଣଙ୍କୁ ସୁବିଧା ହେଇଥାନ୍ତା, ତ ଏଇଠି ଆପଣମାନେ ବି ଅଛନ୍ତି ବର୍ତ୍ତମାନ, ସୁଭଦ୍ରା ଟଙ୍କା ମିଳିବ ସମସ୍ତଙ୍କୁ। ତ
तबे सुमना आलोचना करथले सुभद्रा टंका को नै कि एबे भी असंतोष किछि मात्रा रे रहउछि द्वंद मध्ये रहउछि। धन्यवाद सुमना हम सहित अधिक आलोचना करथिबा।